हेलो फ्रेंड्स, जुहार, राधे राधे। केन्ता अच्छा आपण मैंने आशा करूचे कि बहुत ही बढ़िया थी। आईटा मेहंदी ब्लॉग है जेनटा कि मुझे लास्ट वीडियो डाली थी हल्दी फंक्शन मो ननंद बाहागर रो। तो बस इन सब प्रिपेरेसन होटा आम आसीगलुन गादी गुदा के रेडी काका घर के। तो बस आज जो आज मेहंदी फंक्शन है तार पर नेक्स्ट डे आउ थे जेन हल्दी उतरा है तार पर अच्छे बाहागर। तो इन हल्दी मेहंदी लगे सब रेडी हो गला ना प्लेट आपण मैंने देखी पारुथे। तो चलू दिन रेडी हो गले ना सब मेहंदी लगावार लगी। तो ये मेहंदी लगा है ब्राइट को। तो इन मुझे आसी जाए घर के मोर माँ बापा और मो भाई आसी सारे ना आपण मैंने देखी पारुथे। फ्रेंड्स अच्छे समस्ते बाहरी छन मंदिर जबार लगे जेनटा कि पूजा हेसी आ सातगोड़ पाए नना हेसी आ ब्राइट रन लहंगा सब कपड़ा कुरा को पूजा भी हेसी। तो चलू जीमा अच्छे तो फ्रेंड्स मंदिर ये आसीगले न समस्ते घर के आईना साइड न मोर बापा और भाई कण कथा होते तो मुझे देखली वीडियो करूँ देखेदेली। तापर इन आसी गुपचुप बाला तो आम समस्ते गुपचुप खाइलु आ मेहंदी भी इन लगी सारा न मोर सिस्टर इन लॉकर। तो मेहंदी भी बहुत ही बढ़िया डिजाइन है आपण मैंने देखिपे। तापर इन हो फोटो सुट जेना कि बहुत ही सारा फोटो सुट है बहुत ही बढ़िया है फोटो गुड़ाक भी बहुत बढ़िया है। एल्बम ऑलरेडी आसी सारा न
तो फिर केबे मुई देखामी आपण मान के एटा होची इवनिंग टाइम समस्ते बहुत ही मजा करूचन तो ଏଇଟା ହଉଛନ୍ ମୋର ଦିଅର ଯେ କି ମତେ ଜବରଦସ୍ତି ଟାଣିକେ ନଚଉଛନ୍ ଆପଣ ଦେଖି ପାରୁଥିବେ ହେନ୍ତି ତ ମୁଁ ଡାନ୍ସ ନେଇ କରେ ତ ଏଇନ ମତେ ଡାନ୍ସ କରଉଛନ୍ ଫ୍ରେଣ୍ଡ ସମସ୍ତେ ଡାନ୍ସ କରିସାରିଲା ପରେ ଇନ ହେଲାନ ଡିନର ଟାଇମ୍ ସମସ୍ତେ ଖିଆପିଆ କରୁଥିଲେ ଇନୁ ମୋର ମା ମୋତେ ଖୁଆଇ ଦେଉଛନ୍ କାନ୍ଦିକି ମୁଁ ଲଗାଉଛେ ମେହେନ୍ଦି ତାପରେ ଇନୁ ସାଇଡ଼ ଆଡ଼େ ନାନା କହିଲେ ଯେ ମୋତେ ବି ଦେଖାଅ ଭିଡ଼ିଓରେ ତ ତାଙ୍କୁ ବି ଦେଖେଇଦେନି ଆପଣମାନେ ଦେଖୁନ୍ ତ ବାସ୍ ଇନ ଡିନର କଲା ପରେ ଆମେ ଏଛେନ୍ ଯିମୁ ଘରକେ ରେଷ୍ଟ କରମୁ ଦେନ୍ ଆମେ ନେକ୍ସଟ ଡେ ସକାଳେ ଏକା ଆସମୁ ତ ଖାଇ ପିଇକିରି ଆମେ ପଳେଇ ଯାଇଥିଲୁ ଘରକେ ଦେନ୍ ନେକ୍ସଟ ଡେଟା ଆମେ ଆସିଛୁ ସକାଳେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ହଲଦିର କିଛିଟା ରସମ ବାକି ଥିଲା ତ ଏଇନ ଦେଖନ୍ ଆପଣମାନେ ଉଠେଇକିରି ପୁରା ଡାନ୍ସ କରୁଛନ୍ ବହୁତ ହି ମଜା ଲାଗୁଥିଲା ତ ଫ୍ରେଣ୍ଡସ୍ ଏଛେନ୍ ଏଇଟା ବ୍ରାଇଡ଼କେ ସାତଥର ଏନ୍ତା ବୁଲାବେ ମଡ଼ୁଆ କି ଛୁଆବେ ବୁଲେଇ ବୁଲେଇ କରି ଉଠେଇ କରି ଆପଣମାନେ ଦେଖିପାରୁଥିବେ ତ ବାସ୍ ଏଇଟା ଏଛେନ୍ ହେଉଛି ସାତଥର ବୁଲା ହେବା ଇନୁ ମୋର ସାନ୍ ଦିଅର ତାଙ୍କର ଦିଦିକେ ଉଠେଇଛନ୍ ଆଉ ଡାନ୍ସ କରୁଛନ୍ ଆପଣମାନେ ଦେଖିପାରୁଥିବେ
ସମସ୍ତେ ଇନୁ ଡାନ୍ସ କରୁଥିଲେ, ତାପରେ ଏଇଟା ନାନା ଦେଖୁଁ ତ ଆପଣ କାନ୍ଦି ବସୁଛନ୍, କାହିଁକି ବହୁତ ସ୍ୟାଡ଼୍ ହେଇଯାଇଥିଲେ, ୟାଙ୍କର ଝିଅର ବାହାଘର ହେଉଛି, ତ ଇନୁ ମୋର ଶାଶୁ ତାଙ୍କୁ ମନଉଛନ୍ ବୁଝଉଛନ୍। ଆପଣ ମାନେ ଦେଖିଲେ ଯେ ଦିଦି ମୋତେ ହଳଦୀ ଲଗାବା ଲାଗି ଆସୁଥିଲେ, ହେଲେ ମୁଁ ମନା କଲି, ତାପରେ ଆଉ ଗୋଟେ ଦିଦି ଆସିକିରି ମୋତେ ବି ହଳଦୀ ଲଗାଇଦେଲେ। ଦେଖୁ ତ ଇନକା ଯେନ୍ ସାତଗୁଡ଼ୁ ପାଇନ ନାଇଁ ସେଟା ଢଲା ଆସି ତ ଢଲା ହେଇଗଲା ନା ତାଙ୍କର ଉପରେ। ତାପରେ ଆଉ ଥରେ ପାଣି ଢାଲିକରି ଫଟୋ ସୁଟ୍ କରିବେ, ଆପଣମାନେ ଦେଖିପାରୁଥିବେ ଏଛେନ୍ ନିଆ ହେବା ବାହାରକେ। ତ ବାସ୍ ଇନ ଯେନ୍ ଫଟୋ ସୁଟ୍ ଗୁଡ଼ାକ ହେଉଛି ଫଟୋ ଲାଗି ବହୁତ ପ୍ରକାରର ଫଟୋ, ଆଉ ଏଇଟା ବି ପାଣି ଢଲା ହେଉଛି, ପାଣିଟା ବହୁତ ଥଣ୍ଡା ଥିଲା ଆପଣମାନେ ଦେଖିପାରୁଥିବେ। ତ ଏଇଟା ଫଟୋ ସୁଟ୍ ଗୋଟେ ହେଲା ନା, ତାପରେ ଆଉ ଗୋଟେ ଫଟୋ ସୁଟ୍ ହେବା ହଳଦୀର, ଯେଉଁଟାକି ହଳଦୀ ଉପରେ ତାଙ୍କର ଫେକା ହେବା, ଆଉ ସବୁ ବହୁତ ଏନ୍ଜୟ କରୁଥିଲେ, ବହୁତ ମଜା କରୁଥିଲେ ଆପଣମାନେ ଦେଖିପାରୁଥିବେ। ତ ବାସ୍ ବହୁତ ହି ବଢ଼ିଆ ବଢ଼ିଆ ଫଟୋ ବି ଆସିଛି ଫଟୋ ସୁଟ୍ରେ। ଦେଖିଏ ମେରି ମମ୍ମି ମେହେନ୍ଦି ଲଗାଇ ହେ। ତ ଏଇଟା ହେଇଗଲା ନା ସନ୍ଧ୍ୟା ଟାଇମ୍, ଆଉ ଆଜି ହିଁ ରାତିରେ ଅଛେ ବାହାଘର, ଆଇନୁ ମରାପା ବନଉଛନ୍ ମଟନ କରି, ମଟନର ଷ୍ଟୋମାକ୍ ଯେନ୍ଟାକି ପଚିନି କୁହାଯାଏସି, ଆଉ ମଟନ ବି ଅନା ହେଇଛେ, ତ ସେଟା ମିକ୍ସ କରିକିରି ମରାପା ଆଇନ ରାନ୍ଧୁଛନ୍ ଆପଣମାନେ ଦେଖିପାରୁଥିବେ। ତ ପଚିନିଟା ଏଇନୁ ସିଝା ହେଉଛେ ଇଣ୍ଡକ୍ସନରେ ମୁଇଁ ବସେଇ ଦେଇଛେ, ଆଉ ଏଇଟା କଲିଜା ଗୁଡ଼ାକ ବି ଅଛି ଆଉ ମଟନ ବି ଅଛେ। ତ ବସ୍ ଏଇଟା ମିକ୍ସ କରିକିରି ମରାପା ଭାଜି ଦେଉଛନ୍, ସମସ୍ତେ ଖାଇମୁ କହିଲେ ଯେ, ଆଉ ଭାଜି ସାରିଲା ପରେ ବହୁତ ଟେଷ୍ଟି ବନିଥିଲା, ଖାଇଲେ ବି ସମସ୍ତେ ମୋର ଶାଶୁ ମା ସମସ୍ତେ ଖାଇଲେ। ତ ଇନ ବସ୍ ଇଟା ମର୍ମା ମେହେନ୍ଦି ଲଗାଇ ଦେଇଛି, ତ ସିଆଡ଼େ ଏଇଟା ସାଇଡ଼୍ ଆଡ଼େ ଲେମ୍ବୁ ପାଣି ଲଗାଉଛେ ତାର ହାତରେ, ଚିନି ଆଉ ଲେମ୍ବୁର ରସ। ଆଉ ଇନ ମୋ ବାପା ଆଉ ମୁଇଁ କଥା ଲାଗୁଛୁ, ଆଉ ମୁଇଁ ବି ତାଙ୍କ ଟିକେ ହେଲ୍ପ କରୁଥିଲି, ତ ଏଇଟା ମସଲା ବାହାର କରୁଥିଲେ ମୋ ବାପା, ତାପରେ ମସଲାକେ ଗ୍ରାଇଣ୍ଡ କରିକରି ଭଲସେ, ତାପରେ ପିସା ବି, ଆଉ ବହୁତ ହି ଟେଷ୍ଟି ବନାସନ୍ ମୋ ବାପା ବି ଖାନା। ତ ବହୁତ ହି ବଢ଼ିଆ ବନିଥିଲା, ଖାଲି କଷା ବନିଥିଲା ଶୁଖା ଶୁଖା ଡ୍ରାଏ ବାଲା। ଚନ୍ଦୁ ଇନୁ ଭାଷଣ ମାରୁଛନ୍। ତ ଇନ ସମସ୍ତେ ବସିକିରି କଥା ହଉଥିଲେ, ଏଇଟା ଆମର ଗାଁର ଦିଦି, ତ ସମସ୍ତେ ମଜା କରୁଥିଲେ କଥା ହଉଥିଲେ, ମୋର ବାପା ସିଆଡ଼େ ବନଉଛନ୍ ମାଂସ କଷା। ତ ଫ୍ରେଣ୍ଡସ୍ ଭେଟ୍ ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।